ମାଲକାନଗିରିରେ ଇସ୍ରାଏଲ ରାଇଫଲ ଏଭଳି କିଛି ଚିତ୍ର ସେତେବେଳେ ସାମ୍ନାକୁ ଆସିଛି ଯେତେବେଳେ ଛତିଶଗଡ଼ ଏବଂ ମାଲକାନଗିରି ସୀମାର କାଙ୍କେର ଜିଲ୍ଲାରେ ମାଓବାଦୀଙ୍କ ବିରୋଧରେ ବଡ଼ ଅପରେସନ କରାଯାଇଛି ଏବଂ ମାଓବାଦୀଙ୍କୁ ନିହତ କରାଯିବା ପରେ ତାଙ୍କଠାରୁ ଇସ୍ରାଏଲ ରାଇଫଲ ଜବତ କରିଛନ୍ତି ଯବାନମାନେ ଏବଂ ଇଏ ହେଉଛି ସେ ଇସ୍ରାଏଲ ରାଇଫଲର ଚିତ୍ର X95 ଯାହାକୁ କୁହାଯାଉଛି ଯାହାର ଲକ୍ଷ୍ୟଭେଦ କ୍ଷମତା ପ୍ରାୟ ଅଧ କିଲୋମିଟରରୁ ମଧ୍ୟ ଅଧିକ ରହିଛି ଏବଂ ଏକା ସାଙ୍ଗରେ ଏହା 750ରୁ 950 ରାଉଣ୍ଡ ଗୁଳି ଫାୟାରିଂ କରିବା ପାଇଁ ମଧ୍ୟ ସକ୍ଷମ ତେବେ ପୂର୍ବରୁ ମାଓବାଦୀମାନେ ଦେଶୀ ବନ୍ଧୁକ ବ୍ୟବହାର କରୁଥିଲେ ପରବର୍ତ୍ତୀ ସମୟରେ ମାଓବାଦୀମାନେ ବିଭିନ୍ନ ଅସ୍ତ୍ରାଗାର ଲୁଟ୍ କରିଥିବାର ଚିତ୍ର ଆସିଥିଲା ଏହା ପରେ ପରେ ବିଭିନ୍ନ ସମୟରେ ଯବାନମାନଙ୍କୁ ମଧ୍ୟ ହତ୍ୟା କରି ମାଓବାଦୀମାନେ ତାଙ୍କ ଅସ୍ତ୍ରଶସ୍ତ୍ର ଲୁଟି ନେଇଛନ୍ତି ଏବଂ AK-47 ଭଳି ରାଇଫଲ ମଧ୍ୟ ବ୍ୟବହାର କରି ଆସୁଥିଲେ କିନ୍ତୁ ଦେଖନ୍ତୁ ବିପୁଳ ପରିମାଣର ଗୁଳିଗୋଳା ଏବଂ ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି ତେବେ ତିନି ଜଣ ମାଓବାଦୀ ନିହତ ମଧ୍ୟ ହୋଇଛନ୍ତି ଏବଂ ନିହତ ମାଓବାଦୀଙ୍କ ଠାରେ ଇସ୍ରାଏଲ ରାଇଫଲ ଥିବା ନେଇ ତଥ୍ୟ ସାମ୍ନାକୁ ଆସୁଛି ଯାହାର ଫୁଟେଜ ମଧ୍ୟ ବର୍ତ୍ତମାନ ସମୟରେ ଗଣମାଧ୍ୟମର ହସ୍ତଗତ ହେଉଛି ଅତି ଭୟଙ୍କର ବିସ୍ଫୋରକ ସବୁ ଟିଫିନ୍ ବୋମା ଠାରୁ ଆରମ୍ଭ କରି ଲ୍ୟାଣ୍ଡମାଇନ୍ ପ୍ରସ୍ତୁତି ପାଇଁ ସାମଗ୍ରୀ ଏବଂ ଅନେକ ଅଫୁଟା ଗୁଳି ତା ସହିତ ଇସ୍ରାଏଲ ରାଇଫଲର ମଧ୍ୟ ବହୁ ସଂଖ୍ୟାରେ ଗୁଳି ଏମାନଙ୍କ ପାଖରୁ ଜବତ କରାଯାଇଛି ଏହି ମାଓବାଦୀମାନଙ୍କୁ ନିପାତ କରିବା ଯବାନମାନଙ୍କ ପାଇଁ ସୁରକ୍ଷା ବାହିନୀ ପାଇଁ ଗୋଟିଏ ବଡ଼ ସଫଳତା କିନ୍ତୁ ଇସ୍ରାଏଲ ରାଇଫଲକୁ ନେଇ ପ୍ରଶ୍ନ ଉଠୁଛି ମାଲକାନଗିରି ସୀମାରେ ଇସ୍ରାଏଲ ରାଇଫଲ ପହଞ୍ଚିଲା କେମିତି ପୂର୍ବରୁ ଅନେକ ସମୟରେ ମାଓବାଦୀଙ୍କ ବିରୋଧରେ ଯେଉଁ ସବୁ ଅପରେସନ ହୋଇଛି ଏବଂ ମାଓବାଦୀଙ୍କୁ ନିପାତ କରାଯିବା ପରେ ସେମାନଙ୍କଠାରୁ ଚୀନ ଏବଂ ଅନେକ ବିଦେଶୀ ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ କରାଯାଇଛି ବିଶେଷ ଭାବରେ ଚୀନର ଅସ୍ତ୍ରଶସ୍ତ୍ର ଅନେକ ବାର ସେମାନଙ୍କ ନିକଟରୁ ମିଳିଛି ମାଓ ଆଦର୍ଶର ଯେଉଁ ପରମ୍ପରା ଚୀନରୁ ଆରମ୍ଭ ହୋଇଥିଲା ପରବର୍ତ୍ତୀ ସମୟରେ ଲାଲ କରିଡର ଧୀରେ ଧୀରେ ସଫା ହେଉଛି ମାଓବାଦୀମାନଙ୍କର ନିପାତ ବଢ଼ୁଛି ଅନେକ ମୁଖ୍ୟ ସ୍ରୋତରେ ସାମିଲ ହେଉଛନ୍ତି କିନ୍ତୁ ବର୍ତ୍ତମାନ କେମିତି ଇସ୍ରାଏଲ ରାଇଫଲ ମାଓବାଦୀଙ୍କ ଶିବିରରେ ପହଞ୍ଚି ସାରିଛି ତାର ଚିତ୍ର ସାମ୍ନାକୁ ଆସୁଛି ତିନି ଜଣ ମାଓବାଦୀ ଦେହାନ୍ତ ଘଟିଛି ସତ କିନ୍ତୁ ସେମାନଙ୍କ ପାଖକୁ ଇସ୍ରାଏଲ ରାଇଫଲ ଆସିଲା କେମିତି ଏହା ସହିତ ଅତ୍ୟାଧୁନିକ ଅଟୋମେଟିକ ରାଇଫଲ ମଧ୍ୟ ତାଙ୍କ ନିକଟରୁ ମିଳୁଛି ଏଭଳି ଢଙ୍ଗରେ ବିଦେଶୀ ଅସ୍ତ୍ରଶସ୍ତ୍ର ଏମାନେ ପାଇଲେ କେମିତି ବିଭିନ୍ନ ସମୟରେ ଅନେକ ଚୁକ୍ତି ଦ୍ୱାରା ବିଭିନ୍ନ ଦେଶ ଅନ୍ୟ ଦେଶର ଅସ୍ତ୍ରଶସ୍ତ୍ର କିଣିଥାନ୍ତି ଇସ୍ରାଏଲ ରାଇଫଲକୁ ମଧ୍ୟ ଅନେକ ଦେଶ ଇସ୍ରାଏଲ ଠାରୁ କିଣିଛନ୍ତି କିନ୍ତୁ ଏହି ରାଇଫଲ ମାଓବାଦୀଙ୍କ ପାଖକୁ ଆସିଲା କେମିତି ତାହା ପୁଣି ମାଲକାନଗିରି ସୀମାନ୍ତ ଅଞ୍ଚଳରେ ମାଓ ଅପରେସନ ପରେ ମାଓବାଦୀଙ୍କ ନିକଟରୁ ବିଦେଶୀ ରାଇଫଲ ଜବତ କରାଯିବା ଏକ ବଡ଼ ପ୍ରଶ୍ନ ଛିଡ଼ା କରୁଛି ଯେ ଗୋଟିଏ ବଡ଼ ନେକ୍ସସ୍ କାମ କରୁଛି କି ମାଓବାଦୀଙ୍କ ପାଖକୁ ଅସ୍ତ୍ରଶସ୍ତ୍ର ପହଞ୍ଚିବା ପାଇଁ ଏବଂ ଯେଉଁମାନେ ଟପ୍ ମାଓ ନେତା ରହୁଛନ୍ତି ସେମାନେ ନିଜର ମାଓ କର୍ମଚାରୀମାନଙ୍କ ଜରିଆରେ ଏହି ଅସ୍ତ୍ରଶସ୍ତ୍ର କାରବାର କରୁଛନ୍ତି କି ଦେଶୀ ବନ୍ଧୁକ AK-47 ବା ସେନା ଏବଂ ଯବାନ ଯେଉଁ ଅସ୍ତ୍ରଶସ୍ତ୍ର ବ୍ୟବହାର କରନ୍ତି ସାଧାରଣ ସମୟରେ ସେହି ଅସ୍ତ୍ରଶସ୍ତ୍ର ହୁଏତ ସେମାନେ ଲୁଟ୍ କରିଥାଇପାରନ୍ତି କିନ୍ତୁ ଇସ୍ରାଏଲ ରାଇଫଲ ଯାହାକୁ ଯୁଦ୍ଧ ସମୟରେ ବ୍ୟବହାର କରାଯିବାର ନଜିର ରହିଛି ଗାଜା ଯୁଦ୍ଧ ସମୟରେ ମଧ୍ୟ ଏହାର ପ୍ରତିଫଳନ ଦେଖିବାକୁ ମିଳିଥିଲା ଜମ୍ମୁ କାଶ୍ମୀରରେ ମଧ୍ୟ ଅନେକ ସମୟରେ ଏହା ବ୍ୟବହାର କରାଯାଇଛି ତେବେ ଇସ୍ରାଏଲ ରାଇଫଲ ମାଓବାଦୀଙ୍କ ପାଖରେ ପହଞ୍ଚିବା ଏକ ବଡ଼ ଖବର କାହିଁକି କ'ଣ ଏ ରାଇଫଲର ସ୍ୱତନ୍ତ୍ରତା ନଜର ପକାନ୍ତୁ ଏ ସମ୍ପର୍କିତ ଏକ ରିପୋର୍ଟ ଉପରେ ଇସ୍ରାଏଲ ରାଇଫଲ ବା X95 M16କୁ ରିପ୍ଲେସ୍ କରିବା ପରେ ଆସିଥିଲା 2001ରେ ଏହା ତିଆରି ହୋଇଛି ଏବଂ ବର୍ତ୍ତମାନ ମଧ୍ୟ ଏହି ଶ୍ରେଣୀର ରାଇଫଲ ଇସ୍ରାଏଲ ସମେତ ବିଭିନ୍ନ ଦେଶର ଯବାନମାନଙ୍କ ଦ୍ୱାରା ବ୍ୟବହୃତ ହେଉଛି ସେମି ଅଟୋମେଟିକ୍ ଓ ଫୁଲ୍ ଅଟୋମେଟିକ୍ ମୋଡ଼୍ ଏହି ରାଇଫଲରେ ରହୁଛି ଏବଂ ଅତ୍ୟାଧୁନିକ ଜ୍ଞାନକୌଶଳରେ ତିଆରି ହୋଇଥିବା ଏହି ରାଇଫଲ ବର୍ତ୍ତମାନ ଏକ ଦୁର୍ଦ୍ଦଶ ଅସ୍ତ୍ର ଭାବରେ ବ୍ୟବହାର କରାଯାଉଛି ଅଧ କିଲୋମିଟରରୁ ଅଧିକ ଦୂର ଏହା ଟାର୍ଗେଟ୍ କରିପାରିବ ଯାହା ସୂଚନା ରହୁଛି ପ୍ରାୟ 550 ମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କ୍ଷମତା ଏହି ରାଇଫଲରୁ ବାହାରିଥିବା ଗୋଟିଏ ଗୁଳିର ରହିଥାଏ ଏକାଥରକେ 750ରୁ 950 ରାଉଣ୍ଡ ଫାୟାରିଂ ମଧ୍ୟ କରାଯାଇପାରିବ ଗାଜା ଯୁଦ୍ଧ ଓ କଲମ୍ବିଆ ସହ ତିକ୍ତତା ବେଳେ ଇସ୍ରାଏଲ ସେନା ଏହାକୁ ବ୍ୟବହାର କରିଥିଲା ପରବର୍ତ୍ତୀ ସମୟରେ ଭାରତ ମେକ୍ସିକୋ ଓ ଫିଲିପାଇନ୍ ସମେତ ଆମେରିକା ଭଳି ଏକାଧିକ ଦେଶ ଇସ୍ରାଏଲ ସହିତ ଚୁକ୍ତି କରି ଏଭଳି ରାଇଫଲ ଇସ୍ରାଏଲ ଠାରୁ କିଣିଛନ୍ତି କିନ୍ତୁ ଏହା ମାଓବାଦୀଙ୍କ ପାଖକୁ ଆସୁଛି କେମିତି ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମାଲକାନଗିରିରୁ ଦେବବ୍ରତ ସାନା ଦେବବ୍ରତ ମାଲକାନଗିରି ସୀମାରେ ମାଓବାଦୀଙ୍କ ନିପାତ ପରେ ଇସ୍ରାଏଲ ରାଇଫଲ ମିଳିବା ଏ ପୁରା ଘଟଣାକୁ ନେଇ ପୁଲିସର ପ୍ରତିକ୍ରିୟା କ'ଣ ରହୁଛି ଛତିଶଗଡ଼ର କାଙ୍କେର ଜିଲ୍ଲାରେ ଯେଉଁ ଅପରେସନ ଘଟିଲା ସୁରକ୍ଷା ବାହିନୀଙ୍କର ପ୍ରତିକ୍ରିୟା କ'ଣ ରହୁଛି କେମିତି ଏଭଳି ବିଦେଶୀ ଅସ୍ତ୍ରଶସ୍ତ୍ର ଲାଲଗଡ଼କୁ ଆସୁଛି ନିଶ୍ଚିତ ଭାବରେ ଅଭିନ୍ନ ଯେଭଳି ଭାବରେ ଆପଣ ଆଲୋଚନା କରୁଥିଲେ କେବଳ ଏକାଧିକ ଦେଶ ନୁହଁ ଯାହା ସୂଚନା ରହୁଛି 46ଟି ଦେଶରେ X95 ବନ୍ଧୁକ ବ୍ୟବହାର ହେଉଛି ଭାରତରେ ମଧ୍ୟ 2011 ମସିହାରେ ପ୍ରଥମ ଥର କରି CRPF ବାହିନୀଙ୍କ ନିକଟରେ X95 ରାଇଫଲ ପହଞ୍ଚିଥିଲା ଏବଂ
माओवादी निपात सह विभिन्न प्रकार इनसर्जेन्सी को काउंटर करने यही सब एक्स 95 बंदूक व्यवहार कर जानते परवर्त समय बीएसएफ जवान मानक एक्स 95 बंदूक दि जाइए और कांकेर अंचल बीएसएफ जवान मैंने दीर्घ दिन हम मुतयन होती माओवादी मुकाबला कर सीआरपीएफ जवान मैंने माओवादी मुकाबला कर गुरुत्वपूर्ण कथ हूँ माओवादी निकट में एक्स 95 किंवा अत्याधुनिक बंदूक पहुँचला केमी ताबे सब बड़ प्रश्न गत काली जो भाव में एनकाउंटर घटी कांकेर जिलार जो कांकेर जिलार जो जंगल जो एनकाउंटर टी घटी परवर्त समय तीन जन माओवादी मृतदेह उद्धार होता और तीनो बंदूक जबत होता और गोटे बंदूक था एक्स 95 यही एक्स 95 बंदूक जबत हो पूरा पुलिस प्रशासन वर्तमान तत्पर हो उठी केमी माओवादी निकट में यही स्वचालित कि ऑटोमेटेड मशीन गन केमी पहुँचुच से नहीं वर्तमान तदंत जोर धरी सबुठ गुरुत्वपूर्ण कथ हूँ जो एक्स 95 गन रो फीचर कथ जदि आम कह एक्स 95 बंदूक हूँ गोटे स्वचालित मशीन गन कहुची लेजर गाइडेड टेक्नोलोजी रही नाइट विजन रही एका थरके 750 रु 950 राउंड गुली बर्षण कर क्षमता एक्स 95 बंदूक पाखे रही तेज यही अत्याधुनिक बंदूक माओवादी निकट में पहुँचला केमी ताबे सब बड़ प्रश्न जहाँ गोटे सूत्र कहे 2018 मसीह प्रथम थर कर बीएसएफ जवान एक्स 95 गोटे एक्स 95 बंदूक मात्र लुटा जाता हूँ तो यही से ही बंदूक कि नहीं बर्तमान तदंत जोर धरी तेज पुलिस कितु एने कौन प्रकार सुराग कि कौन प्रकार स्पष्टीकरण पुलिस पक्षर मिली ना तेज निश्चित भाव में कहुपे माओवादी निकट में इज्राइली बंदूक अत्याधुनिक बंदूक रहा निश्चित चिंताजनक बेपार बोली कहुच्च पुलिस पक्षर तदंत जोर धरी पूरा प्रसंग रे आम सहित आलोचना करबा पई मेजर जनरल एसटी महंती जुड़ी होइछन्ते फोन लाइन रे आपन पाखू फेरी भी देवव्रत सर आपन को कनक न्यूज को स्वागत करू छी वर्तमान समय रे जते बळे लाल गडर रे इजराइल राइफल एक्स 95 रो मॉडल पहुंची जाउ छी हुए तो माओवादी माने को लूट करी थाई परंती किंतु एही श्रेणी रो राइफल को व्यवहार करबा केते जटिल होई पारे से दिगर आलोचना करबा किंतु देवव्रत जो चित्र रहु छी जहां आपन मध्ये कहउ छंती जे हुए तो 2018 मसीह लुट होती राइफल टी पारे किंतु यह बात माओवादी पाखे एभली विदेशी अस्त्रशस्त्र केते संख्यार अच्छी पूर्वर मध्य सूचना रही जहाँ आपते चीन व्यवहार होता अस्त्रशस्त्र माओवादी पाई हुए तो गोटे बड़ चेन माओवादी पाखक अस्त्रशस्त्र पठाइबार कार्य कर आसूला कि बर्तमान जदि दुर्बल होके अटके देवव्रत मेजर जनरल एस टी महांती आम सहित जोड़ी होती सार माओवादी पाखे एक्स 95 भाई राइफल पहुँचवा केते बड़ो चैलेंज सुरक्षा कर्मी को पाई देखो तो चैलेंज तो रहिबो सब बळे जे पर्यंत ए परिस्थिति रे परिवर्तन होउनी आ जे पर्यंत माओ मूवमेंट चालिबो बट बर्तमान कथा हला कि दिस इज एन इंटरनेशनल अंडरग्राउंड एक्टिविटी एंड आम भारत वर्ष रे वर्तमान वी न्यू दैट आईएसआई इज एन इंटरनेशनल एवरा सो इंटरनेशनली ऑर्गेनाइज करे and they don't think that it is only for the ISI, is only for the Islamists and so that. Don't think like that. The whole aim is to destabilize India, Bharatoku. And then Bhattwan China ro asijaichi gote digaru. And so therefore, these are mystically mischoined. There it is an international racket supplying. And they don't believe in kahaku diya jau ki they need money, you pay for it, and then you take it. So now that China is very active in our close proximity, Bharatara Chari Pate, Aguru Nagaland, both Upadrabako, I mean, those to assist the Naga movement earlier. In the Vartaman, they have again restarted this, and Shankar Rata reach Ochi. towards the as close as Shillong there or Sri Lanka they have come. So these areas are there, and then it's a very well organized stealth network supply system. So you know it's a but then the point is challenge to our security forces, essentially police force or central armed police force, that in the CRPF or the border security force, in case they are mobilized here. So it's a challenge.
ନିହାତି ଭାବରେ ଯେତେବେଳେ ମାଓବାଦୀଙ୍କ ପାଖରେ ଏଭଳି ଅସ୍ତ୍ରଶସ୍ତ୍ର ପହଞ୍ଚୁଛି ସୁରକ୍ଷାକର୍ମୀଙ୍କ ପାଇଁ ସବୁବେଳେ ଚ୍ୟାଲେଞ୍ଜ ଥାଏ, କିନ୍ତୁ ଯେତେବେଳେ ଆନ୍ତର୍ଜାତୀୟ ରାକେଟ୍ ନେଇ ମଧ୍ୟ ଆପଣ ସନ୍ଦେହ ପ୍ରକାଶ କରୁଛନ୍ତି, ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ରହିବ। ସାର୍ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ଦେବବ୍ରତ, ବର୍ତ୍ତମାନ ସମୟରେ ଆମେ ଯେଉଁ ଦିଗରେ ଆଲୋଚନା କରୁଛୁ ଯେ ହୁଏତ ଗୋଟେ ଆନ୍ତର୍ଜାତୀୟ ରାକେଟ୍ କାମ କରୁଥାଇପାରେ, ଏ ସନ୍ଦେହ ମଧ୍ୟ ସୁରକ୍ଷା ବିଶେଷଜ୍ଞଙ୍କର ରହୁଛି। ମାଓବାଦୀଙ୍କ ସହିତ ଆନ୍ତର୍ଜାତୀୟ ଅସ୍ତ୍ର କାରବାରର କନେକ୍ସନ୍ କିଛି ମିଳୁଛି କି? निश्चित भाव में अभिन्न, यह गोटे लंबा प्रोसेस और बहु असीमाहित प्रश्न रही यार पचर एवं पूर्व आम देखीचु केमी चीन रो लिंक लिंक रही जदिओ पूरा कनेक्शन को एस्टाब्लीश एपर्यंत करना तेज चीन रो बहुत अस्त्रशस्त्र माओवादी निकट विभिन्न समय जबत होती बाइनोकुलर कथ कहतु वाकी टकी कथ कहतु हैंड ग्रेनेड कथ कहतु पिस्टल कथ कहतु एमती कि पाकिस्तानी गन विभिन्न समय छत्तीसगढ़ विभिन्न माओ शिविर जबत होती निश्चित भाव में कहुपे गोटे इंटरनेशनल रैकेट सक्रिय रही माओवादी पचर माओवादी को समर्थन करुवा गोटे इंटरनेशनल रैकेट निश्चित भाव में कम करुच्छे कहुपे तेज पूरा घटना जदि आप नजर पकड़े जो तारकी जंगल कथा जदि आम कह तारकी जंगल हूँ अबुजमाड़ अंचल अबुजमाड़ कहे आप जानते जो महाराष्ट्र और छत्तीसगढ़ सीमावर्ती जो अबुजमाड़ जंगल रही माओवादी हटबेड एवं कई अंचल रु बंदूकटी जबत हो किंबा से ही सीमावर्ती अंचल रु बंदूकटी जबत हो निश्चित भाव में पुलिस एक चिंताजनक घटना भी कहु जेहेतु गोटे अटोमेटेड राइफल किंबा अटोमेटेड अत्याधुनिक बंदूक माओवादी निकट में पहुँचा किंबा से निकट रहा निश्चित भाव में सुरक्षाकर्मी बर्तमान यही घटना को नहीं चिंतार और केमी X95 बंदूक पहुँची माओवादी निकट में ताक नहीं बर्तमान छत्तीसगढ़ पुलिस किंबा पूरा सुरक्षा बाहिनी और जो इंटेलीजेन्स विंग समस्त रही बर्तमान सक्रिय उठुच्च पूरा नेटवर्क को इजराइल मालकानगिरी सीमारे इजराइल बंदूक आसी पहुंचुची माओवादी ठारु जबत करा जाउची यार चेर क्यों जाए लंबी कौन सी प्रकार स्थानीय लोकंकर संप्रुक्ति अंतर्जातीय राकेट सहित माओवादी कनेक्शन रहुची कि तमाम दिग गुरुत्वपूर्ण। बहुत बहुत धन्यवाद देवव्रत आपणकर पूरा सूचना पाई।